ଓଡ଼ିଶାର ଗୋଟିଏ ଉଦୀୟମାନ ଯୁବକର ଅବସାନ ହେଲା, ଅସ୍ତମିତ ହେଇଗଲା। ବାପି ଗତ କିଛି ବର୍ଷ ହେଲା ତାର ପରାକାଷ୍ଠା, ଲୋକମାନଙ୍କ ପାଇଁ ତାର ଶ୍ରଦ୍ଧା ଏବଂ ସଂଗଠନ ପାଇଁ ତାର ଅକ୍ଳାନ୍ତ ପରିଶ୍ରମ ଆଜି ସବୁକିଛି ଶେଷ ହେଇଯାଇଛି। ଏହିପରି ଜଣେ ଯୁବକ ୟୋଧାମ ତ୍ୟାଗରେ ଆମେ ଅତ୍ୟନ୍ତ ମର୍ମାହତ। ଭଗବାନ ଜୟଦେବ ବାବୁ ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଏହା ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। କଂଗ୍ରେସ ଦଳ ଜଣେ ଉଦୀୟମାନ ତାରକା, ଭବିଷ୍ୟତର ଉଜ୍ଜଳତମ ଜ୍ୟୋତିଷଙ୍କ ଏକ୍ସାମରେ ଯୁବ କଂଗ୍ରେସର ପୂର୍ବତନ ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ ନିଯୁକ୍ତ ସଂଗ୍ରାମ ଜେନାଙ୍କର ଦେହାନ୍ତ ହୋଇଯାଇଛି ବୋଲି ଆମେ ଗୋଟେ ଅସମର୍ଥିତ ସୂତ୍ରରୁ ଖବର ପାଇଥିଲୁ। ତେଣୁ ଆଜି ଯେଉଁ କଂଗ୍ରେସ ଭବନରେ ଆମର ପ୍ରେସ୍ କାର୍ଯ୍ୟକ୍ରମ ଥିଲା ତାକୁ ଆମେ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଶା କରେ ଆପଣମାନେ ଆମକୁ ସମସ୍ତେ ସହଯୋଗ କରିବେ ଏବଂ ଆଶା କରେ ଆପଣମାନେ ମଧ୍ୟ ଆମ ଭିତରେ ଯେଉଁ ଯନ୍ତ୍ରଣା ତାକୁ ଉପଲବ୍ଧି କରିବେ ଏବଂ ଆଜିର ଏହି ଘଟଣା ପାଇଁ ଆମେ ଯେଉଁ ପ୍ରେସ୍ କନ୍ଫରେନ୍ସକୁ ବାତିଲ କରୁଛୁ ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଆପଣ ଏହାକୁ ଦୟାକରି ସହଯୋଗ କରିବେ।